ଚାଣକ୍ୟ ନୀତି ପ୍ରଥମ ଅଧ୍ୟାୟର ସାରାଂଶ। ଏହା ଏକ ଭାରତୀୟ ପରମ୍ପରା ରହିଆସିଛି ଯେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଦେବୀ, ଦେବତା କିମ୍ବା ପ୍ରଭୁଙ୍କୁ ସ୍ମରଣ କରିବା ଉଚିତ, ଯାହା ଦ୍ୱାରା କାର୍ଯ୍ୟଟି ସହଜରେ ବିନା କୌଣସି ବାଧାରେ ସମାପ୍ତ ହୁଏ। ଚାଣକ୍ୟ ନୀତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେଉଁ କାର୍ଯ୍ୟ ଠିକ୍ ଏବଂ କେଉଁଟି ଭୁଲ ତାହା ଜାଣିବା। ପ୍ରାଚୀନ ଭାରତୀୟ ନୀତିଶାସ୍ତ୍ରରେ ଉଲ୍ଲେଖିତ ନିୟମ ଅନୁସାରେ ଆଚାର୍ଯ୍ୟ ଚାଣକ୍ୟ ଏହାକୁ ଲେଖିଛନ୍ତି। ଏହା ଅତୀତର ଅଭିଜ୍ଞତାର ସାର। ସେ କହିଛନ୍ତି ଯେ ଏହାକୁ ପଢ଼ିବା ଦ୍ୱାରା ଲୋକମାନେ ସେମାନଙ୍କର କର୍ତ୍ତବ୍ୟ ଏବଂ ଅକର୍ତ୍ତବ୍ୟ ବିଷୟରେ ଭଲ ଜ୍ଞାନ ପାଇପାରିବେ। ସମସାମୟିକ ରାଜନୀତିର ଜ୍ଞାନ ସହିତ ନିଜର ବୁଦ୍ଧିମତ୍ତାକୁ ଯୋଡ଼ି ମଣିଷ ସମୟ ଅନୁସାରେ ଭଲ ଏବଂ ମନ୍ଦ ମଧ୍ୟରେ ପାର୍ଥକ୍ୟ କରିପାରିବ। ସର୍ବପ୍ରଥମେ ଆଚାର୍ଯ୍ୟ ଚାଣକ୍ୟ ସଙ୍ଗର ଗୁରୁତ୍ୱ ଉପରେ ଆଲୋକପାତ କରି ଏହା କହିଛନ୍ତି, ଜଣେ ବୁଦ୍ଧିମାନ ବ୍ୟକ୍ତିକୁ ଦୁଷ୍ଟ ଲୋକଙ୍କ ସଙ୍ଗ ଯୋଗୁଁ କଷ୍ଟ ସହିବାକୁ ପଡ଼ିଥାଏ। ଚାଣକ୍ୟ ମଣିଷର ଜୀବନରେ ଧନର ଗୁରୁତ୍ୱ କହିଛନ୍ତି। ସେ କହିଛନ୍ତି ଯେ ଜଣେ ବ୍ୟକ୍ତି ସଙ୍କଟ ସମୟରେ ଧନ ସଂଗ୍ରହ କରିବା ଉଚିତ। ସେହି ଧନ ସହିତ ନିଜ ପିଲା ଏବଂ ମହିଳାମାନଙ୍କୁ ମଧ୍ୟ ସୁରକ୍ଷା ଦେବା ଉଚିତ। ଏହା ସହିତ ସେ ଏହା ମଧ୍ୟ କୁହନ୍ତି ଯେ ପ୍ରଥମେ ନିଜକୁ ରକ୍ଷା କରିବା ଉଚିତ। ଯେଉଁମାନଙ୍କ ପାଖରେ ଧନ ଅଛି ସେମାନେ ଟଙ୍କା ସାହାଯ୍ୟରେ ଯେକୌଣସି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ସେମାନଙ୍କୁ ଏହା ମଧ୍ୟ ବୁଝିବା ଉଚିତ ଯେ ଲକ୍ଷ୍ମୀ ଚଞ୍ଚଳ। ସେ କେବଳ ସେତେବେଳେ ପର୍ଯ୍ୟନ୍ତ ରହିଥାନ୍ତି ଯେ ପର୍ଯ୍ୟନ୍ତ ତାଙ୍କୁ ସଠିକ୍ ଭାବରେ ବ୍ୟବହାର କରାଯାଏ। ଯେତେବେଳେ ତାଙ୍କର ଅପବ୍ୟବହାର ଆରମ୍ଭ ହୁଏ, ଲକ୍ଷ୍ମୀ ଚାଲିଯାଆନ୍ତି। ଚାଣକ୍ୟ କୁହନ୍ତି ଯେ ଜଣେ ବ୍ୟକ୍ତି ଏପରି ସ୍ଥାନରେ ରହିବା ଉଚିତ ଯେଉଁଠାରେ ତାଙ୍କୁ ସମ୍ମାନ କରାଯାଏ, ଯେଉଁଠାରେ ତାଙ୍କର ଭାଇ ଏବଂ ସମ୍ପର୍କୀୟ ଥାଆନ୍ତି, ଯେଉଁଠାରେ ତାଙ୍କର ଜୀବିକା ନିର୍ବାହର ଉପାୟ ଥାଏ। ଏହି ସମ୍ପର୍କରେ ସେ ଆହୁରି କହିଛନ୍ତି ଯେ ଯେଉଁଠାରେ ଧନୀ ଲୋକ, ବେଦ ଏବଂ ଶାସ୍ତ୍ର ଜାଣିଥିବା ପଣ୍ଡିତ ବ୍ରାହ୍ମଣ, ରାଜା କିମ୍ବା ପ୍ରଶାସନ, ନଦୀ ଏବଂ ଡାକ୍ତର ଇତ୍ୟାଦି ନଥାନ୍ତି ସେଠାରେ ରହିବା ଉଚିତ ନୁହେଁ। ସେବକମାନଙ୍କର ଦକ୍ଷତା କେବଳ ସେତେବେଳେ ଜଣାପଡ଼େ ଯେତେବେଳେ ସେମାନଙ୍କୁ କିଛି କାମ ଦିଆଯାଏ। ଆମର ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କର ପରୀକ୍ଷା ସେତେବେଳେ ହୁଏ ଯେତେବେଳେ ଆମେ କିଛି ସମସ୍ୟାର ସମ୍ମୁଖୀନ ହେଉ। ଗୃହସ୍ଥର ସବୁଠାରୁ ବଡ଼ ସମର୍ଥନ ହେଉଛି ତାଙ୍କ ସ୍ତ୍ରୀ, କିନ୍ତୁ ଜଣେ ମହିଳାର ବାସ୍ତବତା ସେତେବେଳେ ବୁଝାଯାଏ ଯେତେବେଳେ ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ କଙ୍ଗାଳ ହୋଇଯାଏ। ଜଣେ ପୁରୁଷ ଲୋଭୀ ହେବା ଉଚିତ ନୁହେଁ। ସେ କେବଳ ସେହି କାର୍ଯ୍ୟ କରିବା ଉଚିତ ଯାହା ବିଷୟରେ ତାଙ୍କର ସମ୍ପୂର୍ଣ୍ଣ ଜ୍ଞାନ ଅଛି। ଯେଉଁ କାର୍ଯ୍ୟ ବିଷୟରେ ତାଙ୍କର ଜ୍ଞାନ ନାହିଁ ତାହା କରିବା କ୍ଷତି କରିପାରେ। ଯେଉଁ କାର୍ଯ୍ୟ ବିଷୟରେ ତାଙ୍କର କୌଣସି ଅଭିଜ୍ଞତା ନାହିଁ ସେ ବିଷୟରେ ନିଷ୍ପତ୍ତି ନେବା କଷ୍ଟକର। ଯଦି କୌଣସି ନିଷ୍ପତ୍ତି ନିଆଯାଏ, ତେବେ ସନ୍ଦେହର ଅବସ୍ଥା ମନକୁ ଅସ୍ତବ୍ୟସ୍ତ କରି ରଖେ। ଏପରି ନିଷ୍ପତ୍ତି କେବେ ବି ଠିକ୍ ନୁହେଁ। ସଂଶୟାତ୍ମା ବିନାଶ୍ୟତି। ଯଦି ମନ ସନ୍ଦେହରେ ଥାଏ, ତେବେ ଏହା ଆପଣଙ୍କୁ କେବଳ ପଥରୁ ବିପଥଗାମୀ କରେ ନାହିଁ ବରଂ ଏକ ଗଭୀର ଏବଂ ଅନ୍ଧାର ଗର୍ତ୍ତରେ ଫୋପାଡ଼ି ଦିଏ। ଯଦି ଆପଣ ଏପରି ବ୍ୟବସାୟୀଙ୍କ ଜୀବନ ଦେଖନ୍ତି ଯେଉଁମାନେ ନିଜ କ୍ଷେତ୍ରରେ ଉଚ୍ଚତା ଛୁଇଁଛନ୍ତି, ତେବେ ଆପଣ ଦେଖିବେ ଯେ ସେମାନେ ସେମାନଙ୍କ କାମକୁ ବୁଝିବା ପାଇଁ ଅନ୍ୟ କୌଣସି ଅଭିଜ୍ଞ ବ୍ୟକ୍ତିଙ୍କ ଅଧୀନରେ କାମ କରିଛନ୍ତି। ପୁସ୍ତକ ଏବଂ ବ୍ୟବହାରିକ ଜ୍ଞାନ ମଧ୍ୟରେ ଏକ ବିରାଟ ପାର୍ଥକ୍ୟ ଅଛି। ବିବାହ ପରିପ୍ରେକ୍ଷୀରେ ଚାଣକ୍ୟ ଜାତିଭେଦକୁ ଗ୍ରହଣ କରିନାହାନ୍ତି। ସେ କହିଛନ୍ତି ଯେ ଯଦି ନିମ୍ନ ଜାତିରେ ଜନ୍ମ ହୋଇଥିବା ଝିଅଟିର ଭଲ ଗୁଣ ଥାଏ, ତେବେ ତାକୁ ବିବାହ କରିବାରେ କୌଣସି କ୍ଷତି ନାହିଁ। ଯେଉଁମାନଙ୍କ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ ସେମାନଙ୍କ ବିଷୟରେ ଆଚାର୍ଯ୍ୟ କହିଛନ୍ତି ଯେ ସିଂହ ଏବଂ ବାଘ ଭଳି ତୀକ୍ଷ୍ଣ ନଖ ଥିବା ପଶୁଙ୍କଠାରୁ ଦୂରରେ ରହିବା ଉଚିତ। ଏପରି ନଦୀ ନିକଟରେ ମଧ୍ୟ ରହିବା ଉଚିତ ନୁହେଁ ଯାହାର କୂଳ କଠିନ ଥାଏ ଏବଂ ବର୍ଷା ଋତୁରେ ବିସ୍ତୃତ ସମତଳ ଭୂମିରେ ବ୍ୟାପିଯାଏ। ସେହିପରି ଷଣ୍ଢ ଭଳି ଲମ୍ବା ସିଂହ ଥିବା ପଶୁଙ୍କଠାରୁ ନିଜକୁ ରକ୍ଷା କରିବା ଉଚିତ। ଯାହାର ଅସ୍ତ୍ର ଅଛି କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ।